ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ମୁଁ ଅତି ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ବିଦ୍ୟାର୍ଥୀ, ଅଭିଭାବକ, ଶିକ୍ଷକ, ହାଉସୱାଇଫ୍ ଅତି ସୁନ୍ଦର ଭାବରେ ତାଙ୍କ ଜୀବନଟିକୁ ସକାଳୁ ଉଠିବା ଠାରୁ ଶେଷରେ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ଦିନଟିକୁ କିପରି ଅତି ସୁନ୍ଦର ଭାବରେ ଡିସିପ୍ଲିନ୍ ୱେରେ ଆମେ ନେଇପାରିବା, ତାକୁ ମୁଁ କିଛି ପଏଣ୍ଟସ୍ ଆପଣଙ୍କ ପାଇଁ ଆଣିଛି। ଆଜିର ବିଷୟବସ୍ତୁ ରହୁଛି ଦିନଚର୍ଯ୍ୟା। ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ବିଛଣା ତ୍ୟାଗ କରିବା ଉଚିତ। ବିଛଣାରୁ ଉଠି ଭଗବାନଙ୍କୁ ମାନସିକ ପ୍ରଣାମ କରି ଦୁଇ ହାତ ପାପୁଲିକୁ ଦେଖି ଏହି ଶ୍ଲୋକ ଉଚ୍ଚାରଣ କରିବା ଉଚିତ। ଶ୍ଲୋକଟି ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଅର୍ଥାତ୍ ହାତର ଅଗ୍ରଭାଗରେ ଲକ୍ଷ୍ମୀ ନିବାସ କରନ୍ତି, ମଧ୍ୟଭାବରେ ବିଦ୍ୟାଦାତ୍ରୀ ସରସ୍ୱତୀ ନିବାସ କରନ୍ତି ଏବଂ କରମୂଳରେ ଭଗବାନ ଗୋବିନ୍ଦ ବାସ କରନ୍ତି। ଅତଃ ସକାଳେ କର ଦର୍ଶନ କରିବା ଉଚିତ। ଶୌଚ ସ୍ନାନାଦି ନିତ୍ୟକ୍ରମରୁ ନିବୃତ୍ତ ହୋଇ ପ୍ରାଣାୟାମ, ଜପ, ଧ୍ୟାନ, ତ୍ରାଟକ୍ୟ, ଭଗବତ ଗୀତା ପାଠ କରିବା ଉଚିତ। ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ। ନିୟମିତ ରୂପେ ଯୋଗାସନ କରିବା ଉଚିତ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଯୋଗାସନ କରିବା ଦରକାର। ଅଧ୍ୟୟନ କରିବା ପୂର୍ବରୁ କିଛି ସମୟ ଧ୍ୟାନରେ ବସନ୍ତୁ। ଗୋଟେ ସାମାନ୍ୟ ସାମ୍ନାରେ ଗୋଟେ ପଏଣ୍ଟ ରଖିଦିଅନ୍ତୁ, ଗୋଟେ ପେପରରେ ପଏଣ୍ଟ, କାନ୍ଥରେ ଗୋଟେ ପଏଣ୍ଟ ରଖିଦିଅନ୍ତୁ, ଯାହାକୁ ଆପଣ 1 ମିନିଟ୍ 2 ମିନିଟ୍ ଧ୍ୟାନ ସହିତ ଦେଖନ୍ତୁ, ଏକାଗ୍ରତା ଆସିବ। ତାପରେ ପାଠ ପଢ଼ିଲେ ବହୁତ ଭଲ ହେବ। ଏହାଦ୍ୱାରା ପଢ଼ୁଥିବା ସମସ୍ତ ପାଠ ସହଜରେ ମନେ ରହିଥାଏ। ଯାହା ବି ପଢ଼ିଛନ୍ତି ପୁରା ଏକାଗ୍ରତା ସହିତ ପଢ଼ନ୍ତୁ। ଭୋଜନ କରିବା ପୂର୍ବରୁ ହାତ ପାଦ ଧୋଇ ଭଗବାନଙ୍କର ନାମ ନେଇ ଭୋଜନ କରନ୍ତୁ। ବାଳକମାନେ ନିୟମିତ ରୂପେ ସ୍କୁଲ ଯିବା ଉଚିତ। ଏକାଗ୍ର ଚିତ୍ତରେ ଖୁବ୍ ଭଲ ଭାବରେ ବିଦ୍ୟାଭ୍ୟାସ କରିବା ଉଚିତ। ସ୍କୁଲରେ ପ୍ରତ୍ୟେକ ଦିନ କାର୍ଯ୍ୟ ସେହିଦିନ ହିଁ କରିନେବା ଉଚିତ। ସନ୍ଧ୍ୟାବେଳେ ପୂଜା ସମୟରେ ପ୍ରାଣାୟାମ, ଜପ, ଧ୍ୟାନ ଏବଂ ସତ୍ସାହିତ୍ୟ ପଠନ କରିବା ଉଚିତ। ବେଶୀ ରାତି ପର୍ଯ୍ୟନ୍ତ ଉଜାଗର ରହିବା ଉଚିତ ନୁହେଁ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇଲେ ଆୟୁ ବଢ଼େ। ଭଗବାନଙ୍କର ନାମ ସ୍ମରଣ କରୁ କରୁ ଶୋଇବା ଉଚିତ। ଇଏ କିଛି ଥିଲା ଆପଣଙ୍କ ପାଇଁ ଆଜି ପଏଣ୍ଟସ୍, ଯାହାଦ୍ୱାରା କି ଆପଣଙ୍କର ଦିନଚର୍ଯ୍ୟାଟି ଅତି ସୁନ୍ଦର ଭାବରେ ଯାଇପାରିବ। ଆପଣମାନେ ବହୁତ ଅଲଗା ଅଲଗା ଭିଡ଼ିଓ ଦେଖି କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ସେୟାର କରୁଛନ୍ତି, କିନ୍ତୁ ଅତି ସୁନ୍ଦର ଭିଡ଼ିଓ ଯାହା ସଂସାର ପାଇଁ ଅତି ସୁନ୍ଦର, ବାଳକମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ଏ ସଂସାରକୁ ଗୋଟିଏ ଭଲ ମେସେଜ ଦେଉଛି। ମୋର ଅନୁରୋଧ ରହିବ ଏ ଭିଡ଼ିଓକୁ ଆପଣମାନେ ଆପଣଙ୍କ ରିଲେଟିଭ୍ ଯେଉଁମାନେ ଆଜି ତାଙ୍କର ପ୍ରଥବଷ୍ଟ ହୋଇସାରିଲେଣି ପିଲାମାନେ, ତାଙ୍କମାନଙ୍କୁ, ତାଙ୍କ ଅଭିଭାବକମାନଙ୍କୁ ପଠାନ୍ତୁ। ଯଦି ଏ ଦିନଚର୍ଯ୍ୟାକୁ କରୁଛନ୍ତି ତାହେଲେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସେମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରିପାରିବେ। ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ଏବଂ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ତାହାଦ୍ୱାରା ବହୁତ ଅନ୍ୟ ଲୋକଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓ ପହଞ୍ଚି ପାରିବ। ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।